ସ୍ପେସିଆଲି ଆମର ଯେଉଁ ନର୍ସିଂ ଆସୋସିଏସନ୍ ରହିଛି, ଜୁଆରରେ ଆପଣ ଅଛ ନର୍ସିଂ ଆସୋସିଏସନ୍ ଲୋୟାର ପିଏମ୍ଜିରେ 23 ତାରିଖ ଦିନ ପ୍ରୋଟେଷ୍ଟ କରୁଥିଲେ। ତାଙ୍କର 10 ଦଫା ଦାବି ନେଇ ପ୍ରୋଟେଷ୍ଟ କରୁଥିଲେ ଏବଂ ସେଇ ଦାବି ଭିତରୁ ତାଙ୍କର ଜଣେ ନର୍ସିଂ ଅଫିସର CHO, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସିଏ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ସ୍ପେସିଆଲି ଯେ NHM employee ଯେଉଁମାନେ ବି ଅଛନ୍ତି ସମସ୍ତେ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଛନ୍ତି। ଆଉ ସ୍ପେସିଆଲି ନନ୍ କ୍ୟାଡେଡ଼ ଏମ୍ପ୍ଲୟି, ବିଶେଷ କରି ଏନ୍ଏଚ୍ଏମ୍ର ଯେଉଁମାନେ ନନ୍ କ୍ୟାଡେଡ଼, ଆମେ ସମସ୍ତେ ନନ୍ କ୍ୟାଡେଡ଼ ଏମ୍ପ୍ଲୟି, ଆମେ ତାଙ୍କୁ ଯେଉଁ ମନିଟରିଂ କରୁଛୁ ବା ସୁପରଭିଜନ କରୁଛୁ ବା ସ୍ପେସିଆଲି ସପୋର୍ଟ ଦେଉଛୁ ତାଙ୍କୁ, ବା ସ୍ପେସିଆଲି ନର୍ସିଂ ଅଫିସର ବା CHO ମାନଙ୍କୁ ସେଇଟା ତାଙ୍କୁ ବହୁତ ଖରାପ ଲାଗୁଛି ଏବଂ ସେଇ ବେସିସ୍ରେ ସେ ଆମକୁ ଏହିପରି ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ସମସ୍ତ NHM employee Mayurbhanj କୁହନ୍ତୁ କି ଓଡ଼ିଶାର ସମସ୍ତ NHM employee ତାଙ୍କୁ ବହୁତ ବାଧା ଦେଉଛି। କାହିଁକି ନା ବିଗତ 18 ବର୍ଷ ହେଲାଣି ଏଇ NHM employee ମାନେ କାମ କରୁଛନ୍ତି ଆଉ ସେମାନେ ଜାଣିଛନ୍ତି ହେଲ୍ଥ ସିଷ୍ଟମ୍ କେମିତି, ହେଲ୍ଥ ସିଷ୍ଟମ୍କୁ କେମିତି ତିଆରି କରାହେଇଛି। ଆଉ ଏବେର ସିଷ୍ଟମ୍ରେ ଜଣେ ଯଦି ନର୍ସିଂ ଅଫିସର ଏଇ ଟାଇପ୍ର ମନ୍ତବ୍ୟ ଦେବେ, ତାହା ଆମକୁ ବହୁତ ଖରାପ ସହିତ କାମ କରିବାର ଯେଉଁ ଇଚ୍ଛା ଆଉ ବିଶେଷ କରି ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟର ଗୋଲ୍, ତାଙ୍କୁ ଆଗକୁ ନେବା ପାଇଁ ବହୁତ କଷ୍ଟ କରିବ ବୋଲି ଆମେ ଆଶା କରୁଛୁ ଏବଂ ସେଇ ପରିପ୍ରେକ୍ଷୀରେ ଆଜିର ଏଇ ପ୍ରୋଟେଷ୍ଟ ଆମର ରହିଛି। ଆଗାମୀ ଦିନରେ ପଦକ୍ଷେପ, ଆଜି ଆମେ ଆମ ମୟୂରଭଞ୍ଜର CDMO ସାର୍ଙ୍କ ପାଖରେ ଦାବିପତ୍ର ଦେଇଛୁ। ତା ସହିତ ଆମେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ଆମର ମିଶନ ଡିରେକ୍ଟର, ଆମର ଚିଫ୍ ସେକ୍ରେଟାରୀ, ଆମର କଲେକ୍ଟର ସାର୍, ତା ସହିତ ନର୍ସିଂ ଡିରେକ୍ଟରଙ୍କୁ ମଧ୍ୟ ଆମେ ଏଇ ଆମର ଦାବିପତ୍ର ଜଣେଇଛୁ, ଯେଉଁଟାରେ କି ଏବେର ଯେଉଁ ନର୍ସିଂ ଅଫିସର ଯେଉଁ ଟାଇପ୍ର ମନ୍ତବ୍ୟ ଦେଇଛନ୍ତି, ସିଏ ତାଙ୍କ ମନ୍ତବ୍ୟକୁ ନିହାତି ତର୍ଜମା କରିବେ। ତାଙ୍କର ସଂଘ ଏଇ ମନ୍ତବ୍ୟକୁ ତର୍ଜମା କରିବ। କରିଲା ପରେ ଆମେ ଚାହୁଁଛୁ ଯେ ଯାହା NHM ଏମ୍ପ୍ଲୟିର ଡିଗ୍ନିଟି ଥିଲା, ସେ ତାଙ୍କୁ ରିଟର୍ଣ୍ଣ କରିବେ। ତା ସହିତ ଆମେ ଆମର ହାୟର ଅଥରିଟିକୁ ମଧ୍ୟ ଦେଇଛୁ, ଯେମିତି ଏହା ଉପରେ କିଛି ପଦକ୍ଷେପ ସେ ତୁରନ୍ତ ନିଅନ୍ତୁ ଏବଂ ପଦକ୍ଷେପ ନେଲା ପରେ ଯାଇକି ଆମେ ଆମ କାମ ତାଙ୍କ ସହିତ କଣ୍ଟିନ୍ୟୁ ରଖିପାରିବା।